ଏ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଉଛି, ଆମେ ପେଟାନାଳକୁ ଗୋଟେ ଚାହୁଁଛୁ ନୂଆ ରୂପରେଖ ଦେବା ପାଇଁ। ସିଡିଏରେ ହାଏଷ୍ଟ କଟକ ସହରରେ ଗୋଟେ ଜାଗାକୁ ଆମେ ହାଏଷ୍ଟ ଇନଭେଷ୍ଟମେଣ୍ଟ କରୁଛୁ, 36 କୋଟି ଟଙ୍କାରେ ପେଟାନାଳ ନୂଆ ରୂପରେଖ ନେବ। ଆମ ପାଇଁ ବଡ଼ ବିପଦ ଥିଲା ପେଟାନାଳ, ଏଇଟା ମଶା ଉତ୍ପାଦନ କେନ୍ଦ୍ର ଥିଲା, ତାକୁ ନୂଆ ରୂପରେଖ କରି ଯେତେ ସୋରେଜ ଜେନେ ସିଷ୍ଟମର ଲିଙ୍କେଜ ସେଠି ଥିଲା ତାକୁ ବନ୍ଦ କରାହେଉଛି। ବନ୍ଦ କଲାଗଲା ପରେ ତାର ଇନୋଭେସନ କାମ ଖୁବ୍ ଶୀଘ୍ର March 1 ଆରମ୍ଭ ହେବ, ତାର ଇଭେକ୍ସନ ଅଛି, ଏସବୁ କଥା ସାରୁଛୁ। ସାଇଟ୍ରେ ବଡ଼ ଧରଣର ମାନେ ଯେମିତି ଭାବରେ ଗୋଟେ ଦେଖିଲା ଭଳିଆ ପରିସ୍ଥିତି ହେବ, ଲୋକ ବସିବେ ଉପଭୋଗ କରିବେ। ପେଟାନାଳ ସେହିଭଳି ଏକ ରୂପରେଖ 36 କୋଟି ଟଙ୍କା ବିନିଯୋଗରେ ଯାଉଛି, ଆମେ ଗୋଟିଏ ବର୍ଷ ଭିତରେ କାମ କରିବାକୁ ଶେଷ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଯେତେବେଳେ ବନ୍ଦ ହୋଇଗଲା ସେ ଡ୍ରେନେଜ୍, ଏ ସିଷ୍ଟମ ସବୁ 30,000 ଲୋକ ପାଇଁ ସିଡିଏରେ 30 ବର୍ଷ ତଳଠୁ ଗୋଟେ ଯୋଜନା ହେଲା ସୋରେଜ ସିଷ୍ଟମ, ଆଜି ଲକ୍ଷେ ଲୋକ ରହିଲେଣି। ସିଡିଏର ସମସ୍ୟା ଗୋଟିଏ ପରେ ଗୋଟିଏ ଆସିବାକୁ ଜାଗୁଛି, ଏଥରକୁ ଆମେ CMC ବର୍ତ୍ତମାନ ପଶିଛି, ଏ ବ୍ଲକେଜ୍ ସେ ଯେଉଁ ପେଟାନାଳ ବନ୍ଦ ଯେତେବେଳେ ହେଲା, ପାଣିଟା ଯାଇପାରିଲା ନା ପେଟାନାଳକୁ ବନ୍ଦ କରାଗଲା, ସେ ସ୍ୱାଭାବିକ ଆର ରିପରକସନ ପଡ଼ୁଛି, ଆର ସଫେଇ କାର୍ଯ୍ୟ ଆମେ ଚାଲିଛି। ସୋରେଜ ସିଷ୍ଟମ ପୁରା ଜାମ୍ ଅଛି, ଆଉ ଏଠି ଯେତେ ସବୁ ଆମର ହଷ୍ଟେଲ ଅଛି ବା କଲ୍ୟାଣ ମଣ୍ଡପ ଅଛି, ଆଉ ଯେତେ ସବୁ କିଛି ଘରୋଇ ଲୋକ ବି ଅଛନ୍ତି, ସବୁ ଛାଡ଼ୁଛନ୍ତି ଡ୍ରେନ୍କୁ ପକାଇ ଦେଉଛନ୍ତି, ଯାହାଫଳରେ ଡ୍ରେନ୍ ଜାଗା ଜାଗାରେ ଲୁଗାପଟା ବାହାରୁଛି, ଟାୱଲ ବାହାରୁଛି, ଫଟୋ ଦେଖାଉଥିଲେ ଟାୱଲ ବାହାରୁଛି। ଆର ସଲ୍ୟୁସନ୍ ହେଉଛି 6-7 ଦିନ ଧରି ଆମେ କାମକୁ ପୁରା ରିନୋଭେସନ୍ କରୁଛୁ, ଆଉ ଟିକେ ଡ୍ୟାମେଜ୍ ଏଠି ଅଛି ଏ ଜାଗାଟାରେ, ତାକୁ ମଧ୍ୟ ରିପେୟାର କରୁଛୁ, ଏବଂ ଗୋଟେ ଷ୍ଟାଣ୍ଡ ବାଇ ଏଠି ପମ୍ପିଂ ମେସିନ୍ ରହିବ, ସକାଳଟା କ୍ଲିୟର କରିବ, ଏ 7-8 ଦିନ ପରେ ଏ ପାର୍ଟଟା ଓଭରକମ୍ ହେବ। ସ୍ଥାୟୀ ସମାଧାନ ପାଇଁ ଫେରେ ସେଇଟା କରାଚାଲିଛି, ଯଦି ସେପଟରେ ବନ୍ଦ ହେଲେ ଏଇଟା ସୋରେଜ ସିଷ୍ଟମ ଯଦି ଅପରେଟ୍ କରିପାରିବ, ଯାହା ଯାହା ଲିଙ୍କେଜ୍ ଅଛି ସେ କାମଠୁ ଲାଇନ୍ କାମ ସବୁ ଚାଲିଛି, ଲୋକମାନେ ଘରକୁ ଯାଇପାରୁନାହାନ୍ତି। ସେଇ ଯେଉଁ ସମସ୍ୟା ଥିଲା ଆମେ ତ କାଲି ଏ କଥା ଜାଣିଲା ପରେ ଆମେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିଥିଲୁ, ଏଇ ଯେହେତୁ ସେ କାମ ହେଉଛି 7 ଦିନ ଲାଗିବ, ପମ୍ପିଂ ମେସିନ୍ଟା ଟିକେ ରଖୁଛୁ, ରଖିକି ଏ 7 ଦିନ ତାଙ୍କୁ ମେଣ୍ଟେନ୍ କରିବୁ, ଏପଟେ ଲାଇନ୍ କ୍ଲିୟର ହେଇଗଲେ ତାଙ୍କ ପାର୍ଟଟା ନର୍ମାଲ ଯେମିତି ଥିଲା ସେମିତି। ସେଠି ଗୋରାକପୁର ତ ବହୁତ ଇନଭେଷ୍ଟମେଣ୍ଟ ହେବାର ଅଛି, 20 କୋଟି ଟଙ୍କାର ବର୍ତ୍ତମାନ ଆରେଞ୍ଜମେଣ୍ଟ ଅଛି, ଆହୁରି ବଢ଼ିବ, ଆସନ୍ତାକାଲି ତା'ର ଶୁଭ ଫାଉଣ୍ଡେସନ୍ ଫୋନ୍ ପଡ଼ିବ। ଆମେ ଗୋରାକପୁରକୁ ଆଉ ମଧୁବାବୁଙ୍କୁ ଗୋଟେ ନୂଆ ରୂପରେଖରେ ତାଙ୍କ ସମାଧିସ୍ଥଳକୁ ପର୍ଯ୍ୟଟନସ୍ଥଳ ଭାବରେ ଯେମିତି ବାହାରୁ ଯେଉଁମାନେ ଆସିବେ ଦେଖିବେ ସେଇ ପ୍ରକ୍ରିୟାରେ ଆମେ ଅଛୁ। ମୋ ନାଁ ଅଜିତ ମିଶ୍ର, ମୁଁ କାଲି ବି ଆପଣଙ୍କ କଥା ଦେଖା ହେଇଥିଲା କାଲି। ପ୍ରଥମ ହେଉଛି ଆପଣଙ୍କ ଚ୍ୟାନେଲକୁ ଅଶେଷ ଧନ୍ୟବାଦ, କାରଣ କାଲିର ଇମ୍ପାକ୍ଟ ଏତେ ବଢ଼ିଆ ଅଛି ଯେ ଆଜି ସମସ୍ତେ କମିଶନ ଆସିଛନ୍ତି, ମେୟର ବି ଆସିଛନ୍ତି, ଆଉ ଯେଉଁ ଚାଲିଛି ଆଉ ସେମାନଙ୍କର ଯେଉଁ ଇନଭଲ୍ଭମେଣ୍ଟ, ଯେଉଁ ଡିସ୍କସନ୍ ଯାହା ଦେଖିଲି ମାନେ ଫ୍ୟାଣ୍ଟାଷ୍ଟିକ୍। ଆଉ ଆଶା ହେଉଛି ଯେ 10-15 ଦିନ ଭିତରେ, କାରଣ ଏଇଟା ଗୋଟେ ମେଜର୍ ପ୍ରୋବ୍ଲେମ୍, କାରଣ ବହୁତ ଗୁଡ଼ା ଜାଗାରେ ସେ ଯେଉଁ ପେଟାନାଳ ଯେଉଁ ହେଲା ତା'ର ଇଏଟା, ସେ ଯେଉଁ ବ୍ଲକେଜ୍ ହେଇଛି ସେଥିପାଇଁ ଗୋଟେ ମାନେ ଜେନୁଇନ୍ ପ୍ରୋବ୍ଲେମ୍, କିନ୍ତୁ କଥା ହେଉଛି ଯାହା ହେଲେ ତା ପାଇଁ ଗୋଟେ ଟେମ୍ପରାରୀ ଗୋଟେ ଆରେଞ୍ଜମେଣ୍ଟ କରିବା ତା ସବୁ ବେସିକ୍ ପ୍ରୋବ୍ଲେମ୍ କ'ଣ ହେଲା, ଯେତେବେଳେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଆମେ ନ କରିକି ପ୍ରଥମ ସେଟା ବନ୍ଦ କରିଦେଲେ, ଏଇଟା ପୁରା ଫ୍ଲଡେଡ଼୍ ହେଇଗଲା ଯେଉଁ ସୋରେଜ ପାଣିରେ। ବର୍ତ୍ତମାନ ଫ୍ୟାଣ୍ଟାଷ୍ଟିକ୍ କର୍ପୋରେଟର୍ କୁହନ୍ତୁ କି ମେୟର କୁହନ୍ତୁ କମିଶନ ଡ୍ୟୁଡ଼ ଇନଭଲ୍ଭମେଣ୍ଟ ଆସୁନଥିଲେ ଏଥିପାଇଁ ନା, ସେଇଟା ମୁଁ ମାନେ ଇଟ୍ ଇଜ୍ ଭେରି କଣ୍ଟ୍ରୋଭର୍ସିଆଲ କହିନଥିଲି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯାହା ଦେଖିଲି ଯେ ସମସ୍ତେ ପ୍ରୋବ୍ଲେମ୍ଟାକୁ ଇଏ ବୁଝିପାରିଲେ କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍ଟା କ'ଣ, କାରଣ ଏଇଟା ପୁରା ହେଇକିରି ସେଠି ପିଇବା ପାଣି ବି ଖରାପ ହେବ, ପିଲାଗୁଡ଼ା ଦେହ ଖରାପ ହେବ, ପଞ୍ଜେଣ୍ଟ ସ୍ମେଲ, ବହୁତ ଅସୁବିଧା ହେଉଥିଲା। ହୋପ୍ଫୁଲି ମୋତେ ଦେଖିବା କ'ଣ ହେଉଛି, ସେମାନେ ଅଲରେଡ଼ି ଗୋଟେ ଗାଡ଼ିକୁ ପରମାନେଣ୍ଟଲି ଡିପ୍ଲୟ କରିଦେଲେ ଯେ ଆଉ ଯେଉଁ ଓଭରଫ୍ଲୋ ହେବ ସେଠୁ ଆଉ ଓଭରଫ୍ଲୋ ହେବ ନାହିଁ, ଦି ମୁମେଣ୍ଟ ଓଭରଫ୍ଲୋ ଷ୍ଟାର୍ଟ ହେଲା ମାନେ ସେମାନେ ଗାଡ଼ିରେ ତାକୁ ଟାଣିଦେବେ।